ଆଜି ମୁଁ ଆପଣମାନଙ୍କୁ ନିମପତ୍ରର ଉପକାରିତା ବିଷୟରେ କହୁଛି। ନିମପତ୍ର ଦ୍ୱାରା ପୁରାତନ ଯୁଗରୁ ଡାଇବେଟିସ୍, ଆଣ୍ଠୁ ଗଣ୍ଠି ରୋଗ, ପେଟ ରୋଗ, ପରିସ୍ରା ଇନଫେକ୍ସନ୍, ତ୍ୱଚା ସମ୍ବନ୍ଧୀୟ ରୋଗକୁ ଠିକ୍ କରିବା ପାଇଁ ବ୍ୟବହାର କରିଆସୁଛନ୍ତି। ନିମପତ୍ରରେ ଆଣ୍ଠୁ ଭାଇରାଲ୍, ଆଣ୍ଟିଭାଇରାଲ୍, ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଫାଇବେରିଆ ଗୁଣ ରହିଥାଏ। ଏହା ଗୁଡ଼ାଏ ଔଷଧ ତିଆରିରେ ମୁଖ୍ୟ ଉପାଦାନ ବ୍ୟବହାର ହୋଇଥାଏ। ନିମପତ୍ର ଗୋଟିଏ ଆୟୁର୍ବେଦ ଔଷଧ ଅଟେ। ଏଣୁ ଏହାର ବ୍ୟବହାର କରି ନିର୍ଦ୍ଦିଷ୍ଟ ଉପାୟରେ କଲେ ଏହା ବହୁତ ଲାଭ ପହଞ୍ଚାଇଥାଏ। ଏହା ମନ ଇଚ୍ଛା ବ୍ୟବହାର କଲେ ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ଏବେ ଆମେ ଏହି ଭିଡ଼ିଓରେ ଜାଣିବା ନିମପତ୍ରକୁ କେମିତି ବ୍ୟବହାର କରିବା, ଯାହାଦ୍ୱାରା ନିମପତ୍ର ଆପଣ ଉଚିତ ଲାଭ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ ଓ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା ଡାଇବେଟିସ୍ ନିୟନ୍ତ୍ରଣରେ ରଖିବା। ରକ୍ତରେ ଶର୍କରା ପରିମାଣ ଅଧିକ ହୋଇଯିବାରୁ ବା ସୁଗାର ଲେବୁଲ୍ ଅଧିକ ହୋଇଯିବାରୁ ଡାଇବେଟିସ୍ ଲେବୁଲ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥାଏ। ଏଥିପାଇଁ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। କିନ୍ତୁ ଏହି ଗୁଣ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପାଖରେ ନିମପତ୍ର ସବୁଦିନ ପାଇଁ ସୁଗାର ଲେବୁଲ୍ ଦୂର କରିଦେବ। ଆପଣ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ 3ଟି ପତ୍ରକୁ ଖାଇବେ। ପରିସ୍ରା ଇନଫେକ୍ସନ୍ ଭଲ ହୋଇଯିବ। ଏଣୁ ନିମପତ୍ର ସବୁଦିନ ଖାଆନ୍ତୁ, ଡାଇବେଟିସ୍କୁ ହଟାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ସବୁଦିନ ଆଣିପାରୁନାହାନ୍ତି ତେବେ ନିମପତ୍ରକୁ ଆଣି ଖରାରେ 2 ଦିନ ଶୁଖେଇ ତାକୁ ଗ୍ରାଇଣ୍ଡ କରି ରଖନ୍ତୁ। ସବୁଦିନ ଅଧ ଚାମଚ ଲେଖାଏଁ ଖାଇବେ, ଅଧ ଚାମଚ ଚିମୁଟାଏ ଏମିତି ଖାଇବେ। ପ୍ରତିଦିନ ବ୍ରସ୍ କରିସାରିଲା ପରେ ଆପଣମାନେ ଖାଆନ୍ତୁ, ସୁଗାର ଲେବୁଲ୍ ନିୟନ୍ତ୍ରଣରେ ରହିବ।